ଶୁଣନ୍ତୁ, ଲୋକସଭା ହଉ ବିଧାନସଭା ହଉ କି ଆମର ପଞ୍ଚାୟତରେ ଜିଲ୍ଲା ପରିଷଦ ହଉ, ଯୋଉଟା ଦଳୀୟ ସିମ୍ବଲରେ ଯୋଉଠି ଲଢା ଯାଉଛି, ସବୁଗୁଡ଼ାକୁ ପାର୍ଟି ଫୋକସ୍ କରେ। କାରଣ ଲୋକଙ୍କ ସାଙ୍ଗରେ ଆମେ ଥାଉ। ବିଜୁ ଜନତା ଦଳ ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ, ଏବଂ ନବୀନ ବାବୁଙ୍କର ଲୋକଙ୍କର ଆସ୍ଥା ରହିଛି। ତେଣୁ ତାଙ୍କ ନେତୃତ୍ୱରେ ଆମେ ବିଭିନ୍ନ ଇଲେକ୍ସନ୍, ଆଉ ତାମାନେ ଏମ୍ଏଲ୍ଏକୁ କ'ଣ ଆମେ ଫୋକସ୍ କରୁନୁ? ଏ ଗୋଟେ ରିଜିଓନାଲ୍ ପାର୍ଟି, ଆଞ୍ଚଳିକ ଦଳ, ତେଣୁ ତାର ନିଶ୍ଚୟ ଏମ୍ଏଲ୍ଏ ଏଇଠି ଜିତିବା ଦରକାର, ସରକାର ହେବା ଦରକାର ଲୋକଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ, ଏବଂ ନବୀନ ବାବୁଙ୍କ ଉପରେ ଯେଉଁ ଭରସା ଅଛି, ଏବଂ ପାର୍ଲାମେଣ୍ଟରେ ବି ଆମର ପ୍ରତିନିଧିତ୍ୱ ଓଡ଼ିଶାର ହେଲେ ଆମର ସ୍ୱରଟା ସେଠି ପାର୍ଲାମେଣ୍ଟରେ ବି ଶୁଭିବ, କିମ୍ବା ଆମର ଯେଉଁ ପତିଆରାଟା ଓଡ଼ିଶାର ରହିବ, ତେଣୁ ସେଥିପାଇଁ ପାର୍ଲାମେଣ୍ଟ ବି ଜିତିବା ଦରକାର। ତେଣୁ ସବୁ ହେଉଛି ଆମ ପାଇଁ ଅପରିହାର୍ଯ୍ୟ। ରାଜନୈତିକ ଦଳ ଇଏ ସଂକୀର୍ତ୍ତନ ମଣ୍ଡଳୀ ନୁହେଁ, ତେଣୁ ଜିତିବାଟା ଇଲେକ୍ସନରେ ଗୋଟେ ଅପରିହାର୍ଯ୍ୟ ଆବଶ୍ୟକତା। ସେମିତି ହୁଏ, ବିଭିନ୍ନ ସମୟରେ ବିଭିନ୍ନ ହୁଏ। ବିଜେପି ବି ଦୁଇଟା ଲୋକସଭାରେ ଥିଲା, କି ଜାଣିଥିଲା ଯେ ଏତେ ସଂଖ୍ୟାରେ ଭାରତବର୍ଷରେ ଆସିବ? ତେଣୁ ବେଳେବେଳେ ସେମିତି ହୁଏ, ଇଲେକ୍ସନର ଏରିଥମେଟିକ୍ କେମିଷ୍ଟ୍ରିରେ, ପରମ୍ୟୁଟେସନ୍ କମ୍ବିନେସନ୍ରେ ହୁଏ, ବେଳେବେଳେ ହୁଏ। କିନ୍ତୁ ବିଜେଡ଼ି ତାର ଲୋକଙ୍କ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ସେ ଯୋଗୁଁ ଆମେ ଯୋଡ଼ି ହେଇକି ରହିଛୁ, ଏବଂ ଲୋକଙ୍କର ଆସ୍ଥା ଅଛି। ତେଣୁ ଆମର ଆମେ କନଫିଡେଣ୍ଟ ଅଛୁ ଯେ ବିଜେଡ଼ି ନବୀନ ବାବୁଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଜିତିବ, ବିଧାୟକ ଭାବରେ ଜିତିବ, ଏବଂ ଏମ୍ପିରେ ମଧ୍ୟ ଆମେ ଆମର ଯେଉଁଟା ଆରଥର ସ୍ଲିପ୍ କରିଯାଇଥିଲା ତାକୁ ମେକଅପ୍ କରି ଆମେ ଅଧିକା ଏମ୍ପି ଜିତିବୁ। ସେଇଟା ଗୋଟେ ପ୍ରକ୍ରିୟା ସବୁବେଳେ ଦରଅଛି। କରପ୍ସନ୍ ପାଇଁ ଜିରୋ କମ୍ପ୍ରମାଇଜ୍ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରାଯାଉଛି ବିଭିନ୍ନ ପ୍ରକ୍ରିୟା, ତେଣୁ ବର୍ତ୍ତମାନ କରାଯାଉନି, ଏଇଟା ସବୁବେଳେ କରାଯାଉଛି। ସେମିତି ଆପଣ ଗଣିପାରନ୍ତି, କିନ୍ତୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଯେଉଁଠି ଏ କଥା ହେଉଛି, ଇରପ୍ଟ ହେଉଛି, ତାଙ୍କ ଇଣ୍ଟେଲିଜେନ୍ସ ଅଛି, ତାଙ୍କ ଡିପାର୍ଟମେଣ୍ଟ ଅଛି, ସେଥିରେ କିଏ ପଲିଟିକାଲି ହସ୍ତକ୍ଷେପ କରୁନାହାନ୍ତି, ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶ ତାଙ୍କୁ କାହାକୁ ଜିରୋ କମ୍ପ୍ରମାଇଜ୍। ତେଣୁ ଯିଏ ସେଇଟା ସ୍କ୍ରିନ୍କୁ ଆସୁଛି କି ସ୍ପେକ୍ଟ୍ରମ୍କୁ ଆସୁଛି, ସେମାନେ ସେ ବିଭାଗ ଯେଉଁ ଅଛି ଏନ୍ଫୋର୍ସମେଣ୍ଟ ବିଭାଗ କିମ୍ବା ତଦନ୍ତ ବିଭାଗ, ସେମାନେ ଧରୁଛନ୍ତି।